ନୂତନ ପାଳକ ପାଞ୍ଜି ଶୁଣନ୍ତୁ। ଜୟ ମହାବୀର ଶ୍ରୀ ଜଗନ୍ନାଥୟ ନମ। କସ୍ତୁରୀ ତିଳକଂ ଲଲାଟ ପଟଳଂ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବନକୌତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଗ୍ରେ ହରିଚନ୍ଦନ ସୁଲଳିତଂ କଣ୍ଠେ ମୁକ୍ତିବଳି ଗବଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଶ୍ରୀ ଜଗନ୍ନାଥ ହରି ଜନ ଭକ୍ତ ନିସ୍ତାର କରି ବୈକୁଣ୍ଠ ପୁର ଉପଖୀ ଗୋପପୁରେ ଜନ୍ମ ହୋଇ କଂସକେଶୀ ଅଷ୍ଟମଲ୍ଲଙ୍କୁ ମାରି ଗୋବର୍ଦ୍ଧନ ଗିରି ବାମ করে ଧରି ଇନ୍ଦ୍ର ଉତ୍ସର୍ଗ ଗର୍ବ ଚୂନ କରି ମହିର ଭାରା ନିବାଣୀ ଶ୍ରୀ ବୃନ୍ଦାବନରେ ବିଜେ କରି ଗୋପୀ ଗୋପାଳଙ୍କୁ ଧରି ପାଦପଦ୍ମ ସେବା କରି ଦଣ୍ଡ ଛତ୍ର ଚାମରେ ଧରି ଯାତ୍ରା ଦେଖିବାକୁ ସ୍ୱର୍ଗକୁ ଗମନ କରି ଏବେ ବିଜୟ ଶ୍ରୀହରି ନୀଳାଚଳେ ବିଜୟ କରି ଉଦ୍ଧବ ରୂପେ ଅବତରି ଶ୍ରୀଭୋଜ ଶଙ୍ଖଚକ୍ର ଗଦା ପଦ୍ମେ ଦକ୍ଷିଣ ଭାଗେ ମହେଶ୍ୱରୀ ବାମ ଭାଗେ ବ୍ରହ୍ମାଙ୍କୁ ଘେନି ମୁକ୍ତି ମଣ୍ଡପେ ବିଜୟ ପରି ଶ୍ରୀ ଦେବଗୁରୁ ବୃହସ୍ପତିଙ୍କୁ ହକାରି ତାମୂଳ ଅକ୍ଷତ ଦେଇ ଶାଢ଼ୀ ସୁନା ବଳା ଦେଇ ଶ୍ରୀମୁଖେ ଆଜ୍ଞା ଦେଲେ କହେ ଏ ଦେବଗୁରୁ ଏ ସମ୍ବତ୍ସରେ ଗ୍ରହଣ ପରାଗ ଓଷା ତିଥି ସଂସାର ଭଲ ବନ୍ଦାଣୀ ବର୍ଷା ଲଗାଣ ବିଭା ବ୍ରତ ବାର ମାସର ଆୟବ୍ୟ ସଞ୍ଚୟ ବି କହିବା ଥପାଏ ଶ୍ରୀମୁଖୁ ବଚନ ଶୁଣି ଦେବଗୁରୁ ବୋଲୁଛନ୍ତି ବାଣୀ ଭୋଦେବ ସକଳ ବିଷୟ ଛାଡ଼ି ନୂତନ ପାଳକ ପାଞ୍ଜୁ ସାବଧାନ ହୁଅନ୍ତୁ। ଶ୍ରୀ ଜମ୍ବୁ ଦ୍ୱୀପେ ଭୂତଖଣ୍ଡ ମଣ୍ଡଳେ ମେଦିନୀ ବେଦମରାହ ଚତୁର୍ଦ୍ଦଶ ମଣ୍ଡଳେ କାଶୀକ୍ଷେତ୍ର ଅଯୋଧ୍ୟା ବାରାଣସୀପୁରେ ଶ୍ରୀ ପୁରୁଷୋତ୍ତମ ନବଭାଷୀ ତିଥି ମଧ୍ୟରେ 12 ମାସ ଆଦିତ୍ୟ 12 ସଂକ୍ରାନ୍ତି 12 ଅମାସ୍ୟା 12 ପୂର୍ଣ୍ଣିମା 7 12 15 ତିଥି ସପ୍ତବିଶତି ନକ୍ଷତ୍ର ଷଡ଼ ଋତୁ 15 ତିଥି 27 ନକ୍ଷତ୍ର ସପ୍ତବିଶତି ଯୋଗ ନବଗ୍ରହ ଏକାଦଶ କରଣ ଯଥା ବିହିତେ ଅଭ୍ୟାସ ଅହୋ ଦିନାର୍ଦ୍ଧ ସତ୍ୟ ଦ୍ୱାପର ତ୍ରେତୟା କଳିଯୁଗ ମଧ୍ୟରେ ଫାଲ୍ଗୁନ ମାସେ ଶୁକ୍ଳ ପକ୍ଷେ ପୂର୍ଣ୍ଣିମା ତିଥି ବସନ୍ତ ଋତୁ ସମୟରେ ରାଧାକୃଷ୍ଣ ଝୁଲଣ ମଣ୍ଡପେ ଚାତେରି ଖେଳୁଛନ୍ତି ବ୍ରହ୍ମା ବେଦ ଧ୍ୱନି କରୁଅଛନ୍ତି ଶ୍ରୀ ବିଶ୍ୱନାଥ ଛାମୁରେ ନୂତନ ପାଳକ ପାଞ୍ଜି ଜଣା କରୁଅଛନ୍ତି। ପ୍ରଥମେ ମଙ୍ଗଳବାଦ୍ୟ ଉଚ୍ଚାରଣ କରୁଛନ୍ତି ମତ୍ସ୍ୟ ବିପୁ ଧର ଭବେ ବିଷ୍ଣୁ ଦଧି ମଚ୍ଛତ ବାମନ ଦଧି ମତ୍ସ୍ୟ ସମାଯୁକ୍ତ ମଙ୍ଗଳଂ ଶୁଭମଙ୍ଗଳ ଜଗନ୍ନନ୍ଦ କନ୍ଦାୟ ପ୍ରଣତାୟ ବିହରାୟ च ନୀଳାଚଳ ନିବାସ ଜଗନ୍ନାଥେ ନମ। ଅଚିନ୍ତା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାହତ ବ୍ରାହ୍ମଣ ମୁତୟ ନମ। ଜଗଦାନ୍ତ ପ୍ରଣସାୟ ତ୍ରିଗୁଣାତ୍ମନେ ତ୍ରୟ ମାୟା ସୂର୍ଯ୍ୟାୟ ନମସ୍ତୁଭ୍ୟ ତ୍ରିମୂର୍ତ୍ତୟ ସର୍ବବିଘ୍ନ ବିନାଶ ସର୍ବମଙ୍ଗଳ ହେବତେ ପାର୍ବତୀ ପ୍ରିୟ ପୂତାୟ ଗଣେଶାୟ ନମ ନମ। କୈଳାସ ଶିଖର ସିନେ ଗୌରୀ ପୁଚ୍ଛତି ଶଙ୍କର ଅଧୁନା ବ୍ରୁହିମେ ନାଥ ନବପାଞ୍ଜି ଶୁଭାଶୁଭ। ଶ୍ରୀ ଶଙ୍କର ଉବାଚ ଶୃଣ ଦେବୀ ପ୍ରବକ୍ଷେ ନବପାଞ୍ଜି ଶୁଭାଶୁଭ ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେ ନର। ସପ୍ତାଙ୍ଗ ଶ୍ରବଣ ଫଳଂ ଗୃହ ବିପ୍ର ମୁଖ୍ୟାତ ସର୍ବେ ଶୃଣିୟାତ ନବପଞ୍ଜିକା ହସ୍ତେ କୃତ୍ୟାହର୍ତ ପୁଷ୍ପ ନ ଶୂଦ୍ର ଗଣକସ୍ୟାତ ଗଙ୍ଗାତି ତୀର୍ଥକେ ସ୍ନାନ ଫଳ ଲଭେତ୍ ନର ତତ୍ଫଳେ ଲଭତେ ନର ନୂନ୍ୟ ପଞ୍ଜିକା ଶ୍ରବଣେ ନର। ଗ୍ରହ ବିପ୍ର ଦାତବ୍ୟ ଫଳଭାଜଂ ସର୍ବସ୍ତ ସକିତେ ଦକ୍ଷିଣଂ ଦେୟ ଇତି ଦୈବ୍ୟ ପୁରୋହିତಂ। ବାରେ ବ୍ୟାଧି ବିନାଶସ୍ୟ ତିଥିର ବିବର୍ଦ୍ଧନ ନକ୍ଷତ୍ର ଧନମାପ୍ୟତି ସୌଭାଗ୍ୟ ଚନ୍ଦ୍ର ଏବ च। ଯୁଗେ ଶିକ୍ଷ ବିବୃଦ୍ଧାସାତ କରଣେ ବିତିବର୍ଦ୍ଧନଂ ରବ୍ୟାସ ପାପନଶ୍ଚ ସପ୍ତାଙ୍ଗ ଶୃଣିୟାଚ ନବପଞ୍ଜିକା। ଏଥି ଉତାରୁ ନୂତନ ପାଳକ ପଞ୍ଜିକା କହିବା। ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକୋଳ ବର୍ଗେଶ୍ୱର ବିରୋଧୀ ବୀରବର ପ୍ରତାପ ଶ୍ରୀ ନୃପୟ ନୃପତି ଦିବ୍ୟସିଂହ ଦେବ ମହାରାଜଙ୍କର ବିଜୟ ଶୁଭରାଜେ ସମସ୍ତ 64 ଅଙ୍କ 65 ଅଙ୍କକୁ ଶକାବ୍ଦ 1944 ବର୍ଷ ଉତ୍କଳୀୟ 1440-30 ସାଲ ଇଂରାଜୀ 2022-23 ମସିହା ସ୍ୱାଧୀନୋଦ୍ଧ 75-76 ବର୍ଷକୁ ନୂତନ ପାଳକ ପାଞ୍ଜି କହିବା। ଶ୍ରୀ ସୃଷ୍ଟି ସ୍ଥାପନ ହେଲା 195,58,000 ନିୟୁତ 85,124 ବର୍ଷକୁ ବ୍ରହ୍ମାଙ୍କ ପରମାୟୁ 100 ବର୍ଷ ମଧ୍ୟରୁ ପ୍ରଥମ ପରାର୍ଦ୍ଧ 50 ବର୍ଷ ଦ୍ୱିତୀୟ ପରାର୍ଦ୍ଧ 50 ବର୍ଷକୁ ଗାଈମୋଟ 2 ପଦକୁ 100 ବର୍ଷ ସରି ସତ୍ୟ ଯୁଗାବ୍ଦ 17,28,000 ବର୍ଷକୁ 6 ରାଜା ଭୋଗ କଲେ। ତୃତୀୟ ଯୁଗାବ୍ଦ 12,46,000 ବର୍ଷକୁ 19 ରାଜା ଭୋଗ ହେଲେ। ଦ୍ୱାପର କଳି ଯୁଗାବ୍ଦ 8,06,04,000 ବର୍ଷକୁ 24 ରାଜା ଭୋଗ କଲେ। କଳି ଯୁଗାବ୍ଦ 4,02,06,886 ବର୍ଷକୁ 73 ରାଜା କଳି ଭୋଗ ହେଲା। 5,114 ବର୍ଷକୁ କଳି ସ୍ଥିତ 4,02,01,762 ବର୍ଷ ରହିଲା। ଏଥି ଉତ୍ତର ନୂତନ ପାଳକ ପାଞ୍ଜି। ଏ ସମ୍ବତ୍ସର ଗଣାଧିପତି ଶନି ପାଳକାଧିପତି ବୁଧ ବୃହସ୍ପତି ପ୍ରତି ପାଳକାଧିପତି ଶୁକ୍ର ରାଜା ମଙ୍ଗଳ ମନ୍ତ୍ରୀ ଶୁକ୍ର ପୁରୋହିତ ଚନ୍ଦ୍ର ଜ୍ୟୋତିଷ ବୃହସ୍ପତି ଡଗର ଶନି ପରୀକ୍ଷକ ରବି କରଣ ବୁଧ ତାଡ଼ୟନୀ ମଙ୍ଗଳ ଅର୍ଥରକ୍ଷକ ଶୁକ୍ର ଆସ୍ଥାନରକ୍ଷକ ଚନ୍ଦ୍ର ସଂଗ୍ରାମଧିପ ବୁଧ ରସାଧିପ ରବି ରସାଧିପ ଚନ୍ଦ୍ର ଅର୍ଘାଧିପ ବୁଧ ମେଘାଧିପ ଫଳାଧିପ ଶୁକ୍ର ଧାନ୍ୟାଧିପ ଶନି ରସାଧିପ ନିରସାଧିପତି ଶସ୍ତ୍ରାଧିପ ବୁଧ ଦୁର୍ଗାଧିପ ମଙ୍ଗଳ ଶସ୍ତ୍ରାଧିପ ବୁଧ କ୍ରୟ ବିକ୍ରୟ ଅଧିପତି ରବି। ଏ ସମ୍ବତ୍ସରରେ ମେଘ ନାମ ପୁଷ୍କର। ପୁଷ୍କର ମେଘ ଗୃହ ପଶ୍ଚିମ ନୈಋତ୍ୟ କୋଣରେ ବୃଷ୍ଟି କରିବ। ଦକ୍ଷିଣ ଦିଗରୁ ମେଘ
ପୌଢ଼ାବସ୍ଥା। ଏହାର ସୈନ୍ୟ ଦୁଇ ପଦ୍ମ ମେଘର ଆସ୍ଥାନ ଜମ୍ବୁଦ୍ୱୀପେ ବୃଷ୍ଟି କରିବ ସୁରା ସମୁଦ୍ରରେ। ଏ ସମ୍ବତ୍ସର ଇନ୍ଦ୍ର ବୃଷ୍ଟି କରିବ ସୁରା ସମୁଦ୍ରରୁ ବୃଷ୍ଟିପାତ 96 ଦିନ, ତନ୍ମଧ୍ୟରୁ ସମୁଦ୍ରରେ 48 ଦିନ, ନଦୀ ପର୍ବତରେ 28 ଦିନ, ଦେଶରେ ବର୍ଷା ହେବ 20 ଦିନ। ଆଢ଼କ ପାତ୍ର 100 ଯୋଜନ ମଧ୍ୟ, ଉତ୍ସର୍ଗ 30 ଯୋଜନ, ଗଭୀର 60 ଯୋଜନ, ବହଳ 10 ଯୋଜନ, ଗାଇମୋଟ 100 ଯୋଜନ, ଯୋଜନ ଶିର। ଏହି ଆଢ଼କ ତାମ୍ର ପାତ୍ରରେ ଇନ୍ଦ୍ର ବୃଷ୍ଟି କରିବ। 4 ମାଣ ମଧ୍ୟରୁ ଭୁଜ ଭାଜିତ ହୋଇ ସମୁଦ୍ରରେ 10 ଭାଗକୁ 1 ମାଣ 4 ବିଶ୍ଵା, ନଦୀ ପର୍ବତରେ 6 ଭାଗକୁ 1 ମାଣ 4 ବିଶ୍ଵା 4 ଗଣ୍ଡା, ପୃଥିବୀରେ 4 ଭାଗକୁ ଶସ୍ୟାୟ 6 ବିଶ୍ଵା 8 ଗଣ୍ଡା ମାତ୍ର। ଏ ସମୟ ଶସ୍ୟାୟ 6 ବିଶ୍ଵା 8 ଗଣ୍ଡା ମାତ୍ର। ଏ ସମୟରେ ମେଷ ମାସର ଦାଢ଼ ସଞ୍ଚାର ହୀନ ଜଳବୃଷ୍ଟି, ବୃଷ ମାସର କୂପ ସଞ୍ଚାର ହେତୁ ମର୍କଟ ବାହାନେ ସ୍ୱଳ୍ପ ଜଳବୃଷ୍ଟି, ମିଥୁନ ମାସରେ ଦାଢ଼ ସଞ୍ଚାର ହେତୁ ଗୃଧ ବାହାନେ ହୀନ ଜଳବୃଷ୍ଟି, କର୍କଟ ମାସରେ କୂପ ସଞ୍ଚାର ମକର ବାହାନେ ସ୍ୱଳ୍ପ ଜଳବୃଷ୍ଟି, ସିଂହ ବାହାନେ ସମୁଦ୍ର ସଞ୍ଚାର ହରିଣ ବାହାନେ ବହୁ ଜଳବୃଷ୍ଟି, କନ୍ୟା ମାସରେ ଗିରି ସଞ୍ଚାର ଜଳହସ୍ତି ବାହାନେ ସ୍ୱଳ୍ପ ଜଳବୃଷ୍ଟି, ତୁଳା ମାସରେ ସମୁଦ୍ର ସଞ୍ଚାର ବାହାନ ବହୁ ଜଳବୃଷ୍ଟି, ବିଛା ମାସରେ ଅବଧାଡ଼ ସଞ୍ଚାର ମର୍କଟ ବାହାନେ ହୀନ ଜଳବୃଷ୍ଟି। ଦ୍ୱାଦଶ ମାସର ଅଧିପତି ବୈଶାଖ ମାସର ଅଧିପତି ବୁଧ, ଜ୍ୟେଷ୍ଠ ମାସର ଅଧିପତି ଶୁକ୍ର, ଆଷାଢ଼ ମାସର ଅଧିପତି ରବି, ଶ୍ରାବଣ ମାସର ଓ ଫାଲ୍ଗୁନ ମାସର ଅଧିପତି ମଙ୍ଗଳ, ଭାଦ୍ରବ ଚୈତ୍ର ମାସର ଅଧିପତି ବୃହସ୍ପତି, ଆଶ୍ୱିନ ମାସର ଅଧିପତି ଶନି, କାର୍ତ୍ତିକ ମାସର ଅଧିପତି ଚନ୍ଦ୍ର, ମାର୍ଗଶୀର ମାସର ଅଧିପତି ବୁଧ। ବର୍ତ୍ତମାନ ସମ୍ବତ୍ସର ରାକ୍ଷସ 24-5-2022 ଠାରୁ ସମ୍ବତ୍ସର ନାମ ଅନଳ ହେବ। ଆଢ଼କ ବର୍ଷା ଆରମ୍ଭରୁ ତାମ୍ରଓଢ଼ା କେରଳ ହସ୍ତେ ଓ 2005-22 ରିଖ ପର୍ଯ୍ୟନ୍ତ ରହିବ। ସେଠାରୁ 2-5-2022 ରିଖ ଠାରୁ ରୌପ୍ୟ ଓଢ଼ା ଗୋପିକା ହସ୍ତେ ରହି ବର୍ଷ ଶେଷ ହେବ। 2-7-2022 କେରଳୀ ହସ୍ତେ ରହିବ। ପୁନଶ୍ଚ 20-1-2023 ଠାରୁ ରୌପ୍ୟ ଓଢ଼ା ହସ୍ତେ ରହି ବର୍ଷ ଶେଷ ହେବ। ଲଗାଣ ମେଷ ମାସର 18 ଦିନ ଠାରୁ ବୃଷ 20 ଦିନ ପର୍ଯ୍ୟନ୍ତ ଡହକ ଲଗାଣ, ମିଥୁନ 10 ଦିନ ଠାରୁ 24 ଦିନ ପର୍ଯ୍ୟନ୍ତ ଖଣ୍ଡ ଲଗାଣ, ମିଥୁନ 25 ଦିନ ଠାରୁ କର୍କଟ 8 ଦିନ ପର୍ଯ୍ୟନ୍ତ ଚକଡ଼ା ଲଗାଣ, ବର୍ଷ 17 ଠାରୁ କର୍କଟ 17 ଦିନ ଠାରୁ ସିଂହ 11 ଦିନ ପର୍ଯ୍ୟନ୍ତ ସର୍ବତ ଲଗାଣ। ଅଗ୍ନି ବର୍ଷା ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅଗ୍ନି ହନୁମାନ ଲଙ୍ଗଡ଼େ ରହି ବର୍ଷ ଶେଷ ହେବ। ପବନ 49 ଖଣ୍ଡ ମଧ୍ୟରୁ ବହିବ 40 ଖଣ୍ଡ, ସମୁଦ୍ରରେ 20 ଖଣ୍ଡ, ନଦୀ ପର୍ବତରେ 12 ଖଣ୍ଡ, ଦେଶରେ 8 ଖଣ୍ଡ ବହିବ। ଏହାର ପ୍ରଭାବରେ ପଶ୍ଚିମ ଦକ୍ଷିଣ ଉପକୂଳ ଅଞ୍ଚଳରେ ବାରମ୍ବାର ଲଘୁଚାପ ଜନିତ ଝଡ଼ ବାତ୍ୟା ଯୋଗ ଅଛି। ଦେବମଣ୍ଡଳ ବର୍ତ୍ତମାନ ବୃଷ 10 ଦିନ ଠାରୁ ନୂତନ ସମ୍ବତ୍ସର ନାମ ଅନଳ ହେବ। ଯୁଗଙ୍କ ନାମ ଅଶ୍ୱିନୀ ପୁତ୍ରେ, ଅଙ୍ଗିରସ ନାମ ଇଦୁବତ୍ସର। ଏହାର ଅଧିପତି ଈଶ୍ୱର। ସମୁଦ୍ରଙ୍କ ନାମ ସୁରା, ବୈଦ୍ୟୁକ ନାମ ତଡ଼ିତ୍, ନିର୍ଘାତଙ୍କ ନାମ ଗର୍ଜିତ୍, ମଣ୍ଡଳଙ୍କ ନାମ ଦେବେନ୍ଦ୍ର, ବାୟୁଙ୍କ ନାମ ନିର୍ବାହ, ନାଗ ନାମ ତକ୍ଷକ, ନାଗପତିଙ୍କ ନାମ ସୁମେଧା, ବ୍ରହ୍ମାଙ୍କ ନାମ ପିତାମହ, ବିଷ୍ଣୁଙ୍କ ନାମ ହରି, ଇନ୍ଦ୍ରଙ୍କ ନାମ ବର୍ଜାଧିତ, ଗନ୍ଧର୍ବଙ୍କ ନାମ ପାକ ଶାସକ, ପୁଷ୍କରଙ୍କ ନାମ ନାଗେଶ୍ୱର, ସଭାଙ୍କ ନାମ ସୁଧର୍ମା, ବୃଷବୃକ୍ଷଙ୍କ ନାମ ମନ୍ଦାର, ଗଜଙ୍କ ନାମ ଐରାବତ, ଅଶ୍ୱଙ୍କ ନାମ ଉଚ୍ଚୈଶ୍ରବା। ଖଡ଼ଗ ଖର୍ପର ବୃଷ 10 ଦିନ ଇଂରାଜୀ 24-5-2022 ଠାରୁ ନୂତନ ସମ୍ବତ୍ସର ନାମ ଅନଳ ହେବ। ଯୁଗଙ୍କ ନାମ ଅଶ୍ୱିନୀ ପୁତ୍ର, ଅଙ୍ଗିରସ ନାମ ଇଦୁବତ୍ସର। ଏହାର ଅଧିପତି ଈଶ୍ୱର ହେବେ। ଖଡ଼ଗ ଛିନ୍ନ ମସ୍ତାଙ୍କ ହସ୍ତେ, ଗଦା ବୃକତରଙ୍କ ହସ୍ତେ, ଖର୍ପର ଭୈରବଙ୍କ ହସ୍ତେ, ଚକ୍ର ଚଣ୍ଡୀଙ୍କ ହସ୍ତେ, ଚକ୍ର ନରସଂହାର ହସ୍ତେ, ଧନୁ ବିମଳାଙ୍କ ହସ୍ତେ, ଭଣ୍ଡାର ବ୍ରହ୍ମାଙ୍କ ହସ୍ତେ, ବସ୍ତ୍ର ବାୟୁଙ୍କ ହସ୍ତେ, ସ୍ୱର୍ଣ୍ଣ ଉମାଙ୍କ ହସ୍ତ। ଅଗ୍ନି ସୂର୍ଯ୍ୟମଣ୍ଡଳରେ ଔଷଧ ଲୋପାମୁଦ୍ରା ଠାରେ, ସ୍ନେହ ଉଗ୍ରତାର ହସ୍ତେ, ଶାନ୍ତି ସୋମାବତୀଙ୍କ ଠାରେ, ଦୁଃଖ କପାଳ ଭୈରବଙ୍କ ଠାରେ, ସୁଖ ଲକ୍ଷ୍ମୀଙ୍କ ଠାରେ, ଧର୍ମ ଇନ୍ଦ୍ରଙ୍କ ଠାରେ, ଜ୍ଞାନ ବଣିଙ୍କ ଠାରେ, କଳହ ମ୍ଲେଚ୍ଛଙ୍କ ହସ୍ତେ, ନ୍ୟାୟ ବିଧର୍ମାଙ୍କ ହସ୍ତେ। ଗ୍ରହ ଚଳନ 1-5-2022 ପର୍ଯ୍ୟନ୍ତ ମକର ରାଶିରେ ବୃହସ୍ପତି ରହିବେ। 2-5-2022 ଠାରୁ ଶନି କୁମ୍ଭ ରାଶିକୁ ଚଳନ ହେବେ। ବୃହସ୍ପତି ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ମୀନ ରାଶି ରହିବେ। ଦ୍ୱାଦଶ ମାସର ଆୟବ୍ୟୟ ମେଷ 2 ଆୟ 3 ବ୍ୟୟ, ବୃଷ 1 ଆୟ 5 ବ୍ୟୟ, ମିଥୁନ 2 ଆୟ 5 ବ୍ୟୟ, କର୍କଟ 11 ଆୟ 3 ବ୍ୟୟ, ସିଂହ 14 ଆୟ 2 ବ୍ୟୟ, କନ୍ୟା 2 ଆୟ 5 ବ୍ୟୟ, ତୁଳା 1 ଆୟ 5 ବ୍ୟୟ, ବିଛା 2 ଆୟ 5 ବ୍ୟୟ, ଧନୁ 14 ଆୟ 4 ବ୍ୟୟ, ମକର 8 ଆୟ 5 ବ୍ୟୟ, କୁମ୍ଭ 8 ଆୟ 5 ବ୍ୟୟ, ମୀନ 14 ଆୟ 4 ବ୍ୟୟ। ଭାଗ ସଂଖ୍ୟା
ବର୍ଷା 7 ଭାଗେ, ପବନ 5 ଭାଗେ, ଧାନ୍ୟ 12 ଭାଗେ, ଶୁକ୍ଳ ଧାନ 4 ଭାଗେ, ନାଲି ଧାନ 3 ଭାଗେ, ପୀତ ଧାନ 3 ଭାଗେ, ବୃଷ୍ଟି 2 ଭାଗେ, ତୃଣ 13 ଭାଗେ, ଶୀତ 17 ଭାଗେ, ଉଷ୍ମତା 13 ଭାଗେ, ହାନି 15 ଭାଗେ, ବୃଦ୍ଧି 15 ଭାଗେ, ପୁଷ୍ପ 5 ଭାଗେ, ରସ୍ୟ 3 ଭାଗେ, ଫଳ 2 ଭାଗେ, ବସ୍ତ୍ର 2 ଭାଗେ, ଅଗ୍ନି 8 ଭାଗେ, ରୋଗ 9 ଭାଗେ, ଅମୃତ 7 ଭାଗେ, ବିଷ 7 ଭାଗେ, ଔଷଧ 2 ଭାଗେ, ରୋଗ 5 ଭାଗେ, ସତ୍ତ୍ୱ 3 ଭାଗେ, ଉପଶମ 3 ଭାଗେ, ଆଚାର 11 ଭାଗେ, ଦୁରାଚାର 15 ଭାଗେ, ମରଣ 11 ଭାଗେ, ଜନ୍ମ 13 ଭାଗେ, ଦେଶ 13 ଭାଗେ, ଦେଶ ସ୍ୱାସ୍ଥ୍ୟ 3 ଭାଗେ, ଚୋର ଭୟ 2 ଭାଗେ, ଚୋର ନାଶ 1 ଭାଗେ, ଅଗ୍ନି ନାଶ 5 ଭାଗେ, ଅଗ୍ନି ଭୟ 1 ଭାଗେ, ପାପ 2 ଭାଗେ, ପୁଣ୍ୟ 3 ଭାଗେ, ଶସ୍ୟ ବୃଦ୍ଧି 6 ଭାଗେ, ଶସ୍ୟ ହାନି 6 ଭାଗେ, ଇତି ଭୟ 1 ଭାଗେ, ସ୍ୱର୍ଣ୍ଣ 1 ଭାଗେ, ରୌପ୍ୟ 10 ଭାଗେ, ତାମ୍ର 13 ଭାଗେ, କାଂସ୍ୟ 9 ଭାଗେ, ପିତ୍ତଳ 4 ଭାଗେ, ଲୌହ 7 ଭାଗେ, ସୀସା 10 ଭାଗେ, ରଙ୍ଗ 12 ଭାଗେ, ହିଙ୍ଗୁଳ 13 ଭାଗେ, କର୍ପୂର 4 ଭାଗେ, କର୍ପୂର 11 ଭାଗେ, ଅଗୁରୁ 7 ଭାଗେ, କସ୍ତୁରୀ 5 ଭାଗେ, କୁଙ୍କୁମ 5 ଭାଗେ, ଚନ୍ଦନ 9 ଭାଗେ, ତିକ୍ତ 5 ଭାଗେ, ତୈଳ 5 ଭାଗେ, ଲବଣ 15 ଭାଗେ, ଇକ୍ଷୁକ 15 ଭାଗେ, ମାଣିକ 5 ଭାଗେ, ଇଦୁମ 6 ଭାଗେ, ପୁଷ୍ପରାଗ 3 ଭାଗେ, ବୌଦ୍ଧମ 6 ଭାଗେ, କୀଟ 8 ଭାଗେ, ନାନାଦି ପୁଷ୍ପଫଳ 8 ଭାଗେ, ନାନାଦି ଜୀବଜନ୍ତୁ 12 ଭାଗେ। ସୁଦଶା ବ୍ରତ 3, 11, 22 ରିଖ, କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ, ଗୁରୁବାର ଏଦିନ ସୁଦଶା ବ୍ରତ। ଏ ବର୍ଷ ଗ୍ରହଣ ପରାଗ 4 ଗୋଟା ଅଛି। ଏହା ପାଳନ କରାଯିବ 2ଟା, ବିବାହ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ମାର୍ଗଶିର, ମାଘ, ଫାଲ୍ଗୁନ ମାସରେ ଅଛି। ଆସନ୍ତା ବର୍ଷ ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖ ଗୁରୁବାର ଦିନ ହେବ। ଚୈତ୍ର ପୂର୍ଣ୍ଣିମା ଏପ୍ରିଲ 16 ତାରିଖ ଶନିବାର ଦିନ ହେବ। ସେ ଠାକୁରାଣୀ ଦେଲେ ଶୁକ୍ଳ ବସ୍ତ୍ର, ଉତାରଣ ଦେଲେ ନାଲି ବସ୍ତ୍ର। ଏ ବର୍ଷ ଧଳାଧନ ବହୁତ ପରିମାଣ ହେବ। ଜୟ ମହାବୀର।